ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସିକି ଏଠି ମୁଁ ମୋର ଗାଧୋଇବା ସରିଲା ପରେ ଆସିକି ଟିକେ ସଜବାଜ ହେଲି। ଆଉ ସକାଳୁ ସକାଳୁ ଉଠିକି ଗାଧୋଇବା ଏତେ କଷ୍ଟ। ଯେତେବେଳେ ମୁଁ ବାହା ହେଇନଥିଲି, ସେତେବେଳେ ତ ମୋର ଗାଧୋଉ ଗାଧୋଉ ଗୋଟେ କି 2ଟା ହେଇଯାଏ। କିନ୍ତୁ ଏବେ ବୋହୂ ହେଇସାରିବା ପରେ ସେଟା ତ ଚଳିବନି ନା। ତ ମୋତେ ସକାଳ 8ଟା ସୁଦ୍ଧା ମୋତେ ଗାଧୋଇବାକୁ ପଡ଼ୁଛି। ତାପରେ ରୋଷେଇ କାମ ବି କରିବାକୁ ପଡ଼ିବ। ସେଥିପାଇଁ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି। ତାପରେ ଏବେ ମୁଁ ଗାଧୋଇ ଆସିଛି। ଗାଧୋଇ ସାରିକି ଏବେ ମୁଁ ଯିବି ରୋଷେଇ ଘରକୁ, ମାନେ କର୍ମକ୍ଷେତ୍ର। କ'ଣ କରିବା, ଓଡ଼ିଆ ଘରର ବୋହୂମାନଙ୍କର କାମ ହିଁ ଏଇଆ। ତ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ ଆମକୁ। ଆଜି କିନ୍ତୁ ସକାଳେ କିଛି ରୋଷେଇ କରିବାର ନଥିଲା ଆଉ ଡାଇରେକ୍ଟ ମୋତେ ଲଞ୍ଚ ବନେଇବାର ଥିଲା। ତ ସେଥିପାଇଁ ଟିକେ ଡେରି ହେଲେ ବି ଚଳିବ। ଆଉ ସେଦିନ ଆମିଷ ବାର ଥିଲା, ତ ସେଥିପାଇଁ ସାର୍ ମୋତେ କହିକି ଯାଇଥିଲେ କି ମୁଁ ଯାଉଛି ମାଛ ଆଣିବି, ତାପରେ ଯାଇକି ତୁ ରୋଷେଇ ଷ୍ଟାର୍ଟ କରିବୁ। ତ ମୁଁ ସେଥିପାଇଁ ତାଙ୍କୁ ୱେଟ୍ କରିଛି। ସେ ମାଛ ଆଣିବେ, ତାପରେ ମୁଁ ଭାଜିବି। ତ ସାର୍ ଆମର ଭାକୁର ମାଛ ଆଣିଥିଲେ, ତ କଟା ହେଇକି ଆସିଥିଲା। ମୋର କାମ ଥିଲା ଖାଲି ଧୋଇ ଦେଇକି ତାକୁ ଭାଜିକି ରୋଷେଇ କରିବା ପାଇଁ। ତ ମୁଁ ତାକୁ ଟିକେ ହଳଦୀ ଲୁଣ ଦେଇକି ଫାଷ୍ଟ ତାକୁ ରଖିଦେଇଥିଲି କିଛି ସମୟ। ତାପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କଲି। ଆଉ ମୋତେ ଭାତ ସହିତ ତରକାରୀ ତ ଖାଇବା ପାଇଁ ଭଲ ଲାଗେ ମାଛ, କିନ୍ତୁ ମୋତେ ଟିକେ ଅଧିକ ମାଛ ଭଜା ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ସାଇଡ଼ରେ ମାଛ ଭଜା ବି ନେଇଥିଲି। ଆଉ ମଝିରେ କିଛି ମୁଁ ଭିଡ଼ିଓ କରିନି ଏଇଥିପାଇଁ କି ସେଦିନ ମୋ ଦେହ ଟିକେ ବହୁତ ଖରାପ ଥିଲା, ତ ଗ୍ୟାସ୍ ହେଇଯାଇଥିଲା। ତ ସେଥିପାଇଁ ଡାଇରେକ୍ଟ ରାତିରେ ହିଁ ମୁଁ ଭିଡ଼ିଓ ବନେଇଥିଲି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ।